କାହାକୁ ମାଇକୁ ନା ନେଇଯିବି ସବୁ ଆସ୍ତେ ଆସିଥିଲେ। ହେଲୋ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆମର ଏଇ ସମ୍ବଲପୁର ସବୁ ଆସିଛନ୍ତି, ଦେଖନ୍ତୁ କେମିତି ଦେଖାଯାଉଛନ୍ତି ସେମାନେ। ଏଇଠି 2 ଜଣ ମାମୁଁ ବସିଛନ୍ତି, ଏଠି ଜଣେ ଆମ ମୋ ନନା ଅଛନ୍ତି, ସେ ରୋଷେଇ କରୁଛନ୍ତି। ଏଠି ମୋ ଶାଶୁ ମା ପିଉଛନ୍ତି ପାଣି। ଏ ମୋ ମାମୁଁଙ୍କ ପୁଅ, ସେ ଚଷମା ପିନ୍ଧିକି ବସିଛି, କିଛି କାମ କରୁନି, ଖାଲି ବଦମାଇସି କରୁଛି। ଏ ମୋ ମା, ଏ ମୋ ଭାଉଜ, ଏ ମୋ ପ୍ରଭା ନାନୀ। ଏଇରେ ଆମ ଲିସା ସବୁଠୁ ସାନ, ଇଏ ଆମର ଭାଉଜ, ଇଏ ଆମର ବଡ଼ ଭାଉଜ। ଏ ମୋର 2ଟା କଟିକା ଝିଆରୀ, ଏ ମୋର ବଡ଼ ମା, ଏ ମୋର ବି ଗୋଟେ ଝିଆରୀ। ମୋ ସାଙ୍ଗମାନଙ୍କୁ କହୁଛି ଏଇଟା ଛାଡ଼ିବି ଭିଡ଼ିଓ। ଏ ମୋର ନନା, ପ୍ରିୟ ନନା, ଏମିତି ହାଇ କରିଦିଅନ୍ତୁ। मदायानि तापयानि अथ ब्रह्मदेवतानवाय ओम ब्रह्मज्ञानि मंत्रस्य प्रजापतिर्षे गायत्री छन्द ब्रह्मदेवता ग्रन्थोते ब्रह्मवान् वेदोम ओम ब्रह्मज्ञान ततमाप्रोक्ता देसी मातो सुचे ବର୍ତ୍ତମାନ ତ୍ରିଗୁଣୀ ହଉଛି तापयामि ओम त्र्यंबक मंत्रस्य वशिष्ठ ऋषि अनुष्ठान छंद रुद्रदेवता रत्नत रुद्राधारमिनि ओम त्र्यंबकं जजामहे सुगंधिं